ଢେଙ୍କାନାଳ ଜିଲ୍ଲାରେ ସେ ଜୋରନ୍ଦା ଗ୍ରାମ, ଆହା ଜୋରନ୍ଦା ଗ୍ରାମ, ପୁରାଣ ପୋଥିରେ ଲେଖା ଗ୍ରାମର ନାମ, ପୁରାଣ ପୋଥିରେ ଲେଖା ଗ୍ରାମର ନାମ। ମାଘ ମାସରେ ହୁଅଇ ମହିମା ମେଳା, ମହିମା ଅଲେଖ ଭାବ ଭକ୍ତିର ଲୀଳା। ସହସ୍ର ଶିଖାରେ ଜଳେ ଧାରରେ ଦୀପ, ଦୀପ ଧୋଇ ଦିଏ ଆମ ମନରୁ ପାପ। ମାଘ ଶୁକ୍ଳ ତ୍ରୟୋଦଶୀ ଶୁଭ ପ୍ରଭାତ, ଆରମ୍ଭ ହୁଏ ମହିମା ମାଘ ମେଳା ତ। ସେ ମହିମାଙ୍କ ବାର୍ତ୍ତା ଅମୃତ, ସମ୍ପ୍ରତିର ବାର୍ତ୍ତା ଦିଏ ମହିମା ମେଳା। ସ୍ନେହ ଶ୍ରଦ୍ଧା ଶାନ୍ତିର ସେ ଅପୂର୍ବ ଲୀଳା।